ନୟାଗଡ଼ ଅଧିପତି ମୁଁ ଅରୁଣା ସୁର ଯୁଆଡ଼େ ବରଷା ତେଣେ ଛତା ତ ମୋହର ମୁହିଁ ଏକ ଛତ୍ରରେ ମୁହିଁ ହାରି ନାହିଁ ରେ ମୋ ପରି ଆମ ପରି ମୋ ପରି କୁଚକ୍ରି କେହି ନାହିଁ ରେ ପାଟି ବାଟ ବାହାର କରୁଛି ଚାଲ ଝରଣାରେ ବୁଲି ଆସିବା ନାଇଁ ମୋ ଭାଇ ଏ ବ୍ଲାକ୍ ରୋଜ୍ ଘଟଣାଟା ଯାହା କଲାଣି ମତେ ଲାଗୁଛି ଏ ବିଜେପି ଦଳ ମତେ ବନ୍ଧେଇ ଦେବେ ବିଜେପି ଦଳ ମତେ ବନ୍ଧେଇ ଦେବେ କାହିଁ କରୁ ଛୁରଡ଼ିରେ ବର୍ଷା ଯାଇ ନାହିଁ ଜଳି ବଡ଼ ଚଣା ଦୁଃଖ ଲୁଟି ନେଲା ସୁଖ ପଡ଼ିଲି ମୁଁ ମୁହଁ ମାଡ଼ିରେ ଇଜ୍ଜତ ନେଲା ବିଜେଡି ପଲିଟିକାଲ ଆଖଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।